আসামর লক্ষ্মীপুর জেলার ভারতীয় পুলিশ সেবার অধিকারী নিজের সেবারু ইস্তফা দেওয়া নিষ্পতিযই এই অধিকারী স্বাধীনতা এবং স্বতন্ত্রতার জীবন বঞ্চয় ইচ্ছাব্যক্ত করছেন যা বিষয়ে তাঁকর মানবা হচ্ছে কি বিবিধ সামাজিক সেবায় সংলগ্ন হওয়ার মাধ্যমে সে এ সাপারে তে সে ষোলো জানুয়ারি দুই চব্বিশ ঠু প্রভাবী হওয়ার আশা রাখবা সহ অঠর ডিসেম্বর নিজের ইস্তফা প্রদান ତେବେ ଅଧିକାରୀ ବାର ବର୍ଷ ପର୍ଯ୍ୟନ୍ତ ଆଇପିଏସ୍ ସେବା କରିଛନ୍ତି ଅଧିକାରୀ ଭାବରେ ଏବଂ ନିକଟରେ ମଣିପୁର ଜାତୀୟ ସଂଘର୍ଷ ଉପରେ ଏକ ବିଶେଷ ଯାଞ୍ଚ ଦଳର ମଧ୍ୟ ଅଂଶବିଶ୍ୱାସ ଥିଲେ ନେକ୍ସଟ କ୍ୱେସନ୍ ୱିଥ୍ ୱିଚ୍ ଅର୍ଗାନାଇଜେସନ୍ ଆର୍ ଦ ୟ ୟୁନିଅନ୍ ଆଣ୍ଡ ଆସାମ ଗଭର୍ଣ୍ଣମେଣ୍ଟ ନେଗୋସିଏଟିଙ୍ଗ୍ ଏ ସିଗ୍ନିଫିକାଣ୍ଟ ପିସ୍ ଏଗ୍ରିମେଣ୍ଟ କେନ୍ଦ୍ର ଏବଂ ଆସାମ ସରକାର ନିମ୍ନଲିଖିତ ମାନଙ୍କର କେଉଁ ସଂଗଠନ ସହିତ ମହତ୍ଵପୂର୍ଣ୍ଣ ଶାନ୍ତି ବୁଝାମଣାପତ୍ର ଉପରେ କଥାବାର୍ତ୍ତା କରୁଛନ୍ତି ତ ଆନ୍ସର ହେଉଛି ଆପଣଙ୍କର ୟୁନାଇଟେଡ଼ ଲିବରେସନ୍ ଫ୍ରଣ୍ଟ ଅଫ୍ ଆସାମ ସ୍ପୋଟ ଫ୍ୟାକ୍ସନ୍ କେନ୍ଦ୍ର ଆସାମ ସରକାର ୟୁଏଲ୍ଏଫ୍ଏ ବା ଉଲ୍ଫା ତାକୁ କୁହାଯାଇଥାଏ ୟୁଏଲ୍ଏଫ୍ଏ ସହିତ ବାର୍ତ୍ତା ସମର୍ଥକ ଯେଉଁ ରହିଛନ୍ତି ତାଙ୍କର କମ୍ୟୁନିଟି ବା ଗୋଷ୍ଠୀ ତାଙ୍କ ସହିତ ଶାନ୍ତି ବୁଝାଣପତ୍ର ଉପରେ ହସ୍ତାକ୍ଷର କରିବା ପାଇଁ ଯାଉଛନ୍ତି ୟୁନାଇଟେଡ଼୍ ଲିବରେସନ୍ ଫ୍ରଣ୍ଟ ଅଫ୍ ଆସାମର ବାର୍ତ୍ତା ସମର୍ଥକ ଯେଉଁ ଗୁଟ ବା ଯେଉଁ ତାଙ୍କର ଫ୍ୟାକ୍ସନ୍ ରହିଛି ତାଙ୍କର ପ୍ରତିନିଧିତ୍ୱ କରିବା ବାଲା ତିରିଶ ସଦସ୍ୟ ପ୍ରତିନିଧି ମଣ୍ଡଳ ନୂଆଦିଲ୍ଲୀଠାରେ ଯାଇ ଆସିକି ପହଞ୍ଚିଛନ୍ତି ଆଶା କରାଯାଉଛି କି ପ୍ରତିନିଧି ମଣ୍ଡଳ କେନ୍ଦ୍ର ଏବଂ ଆସାମ ସରକାରଙ୍କ ସହିତ ଏକ ମହତ୍ଵପୂର୍ଣ୍ଣ ଶାନ୍ତି ବୁଝାଣପତ୍ର ଉପରେ ହସ୍ତାକ୍ଷର କରିବେ ତେବେ ପ୍ରତିନିଧି ମଣ୍ଡଳ ସଦସ୍ୟତା ଉଲ୍ଫାର ଲୋକମାନଙ୍କ ଏବଂ ନାଗରିକ ସମାଜ ପୃଷ୍ଠଭୂମି ବାଲା ଶକ୍ତି ସାମିଲ ଅଟନ୍ତି ଏହି ବୁଝାଣପତ୍ରରେ କ୍ଷେତ୍ରରେ ଶାନ୍ତି ଏବଂ ସ୍ଥିରତା ବଢ଼ାଇବାର ଲକ୍ଷ୍ୟରେ ଏକ ମହତ୍ଵପୂର୍ଣ୍ଣ ଷ୍ଟେପ୍ ରୂପରେ ଦେଖାଯାଉଅଛି ତେବେ ଯେଉଁ ୟୁନାଇଟେଡ଼ ଲିବରେସନ୍ ଫ୍ରଣ୍ଟ ଅଫ୍ ଆସାମ ୟୁଏଲ୍ଏଫ୍ଏ ୟୁନାଇଟେଡ଼୍ ଲିବରେସନ୍ ଫ୍ରଣ୍ଟ ଅଫ୍ ଆସାମ ଏକ ସଶସ୍ତ୍ର ଅଲଗାବାଦୀ ସଂଗଠନ ଅଟେ ଯିଏକି ପୂର୍ବତନ ଭାରତରେ ବିଶେଷ ରୂପରେ ଆସାମ ରାଜ୍ୟରେ ସକ୍ରିୟ ଅଟେ ତେବେ ସମୂହ ସ୍ୱଦେଶୀ ଆସାମୀ ଲୋକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଏବଂ ସମ୍ପ୍ରଭୁ ରାଷ୍ଟ୍ର ରାଜ୍ୟ ସ୍ଥାପିତ କରିବା ପାଇଁ ଚାହୁଁଛି ଉଲଭା ଏଇଟା ଆପଣ ମନେ ରଖିବେ ନେକ୍ସଟ କ୍ୱଶ୍ଚନ ଦେଖନ୍ତୁ କ'ଣ ରହିଛି ହ୍ୱିଚ୍ କମ୍ପାନୀ ୱାଜ୍ କଣ୍ଟ୍ରାକ୍ଟେଡ୍ ଫର୍ ଦ କନ୍ଷ୍ଟ୍ରକ୍ସନ୍ ଆଣ୍ଡ ଡେଲିଭରି ଅଫ୍ ଦି ଟୁ ଫିଫ୍ଟି ମେନ୍ ଫେରିକ୍ରାଫ୍ଟ ଇନକ୍ଲୁଡ଼ିଙ୍ଗ୍ ମଞ୍ଜୁଳା ୟାର୍ ସେଭେଣ୍ଟି ଏଇଟ୍ ସିକ୍ସ মঞ্জু ইার্ড সেভেন এইট সিক্স সহ দুইশ পচাশ পুরুষ ফেরিক্রাফ্টর নির্মাণপ্রে এবং তার্রিব্যুসন কোম্পানি অনুমোদিত করলো তো আনসর হচ্ছে আপনার লিমিটেড লিমিটেড সেভেন এইট সিক্স পচাশ পুরুষ নির্মাণ এবং বিতরণ করা অনুমোদিত করা ভারত সরকার আত্মনিরভর ভারত ইনিভ সেভেন ইন্টু টু ফিফটি মেনি নির্মাণ এবং বিতরণপ্রেমার

फेरी ने आर्जेटना बर्तन राष्ट्रपति किए जिकिल अटेंसर था। हो जेबियर मैली जेबियर माइली आर्जेटार बर्तमान राष्ट्रपति अटन था जिकी औपचारिक रूप से देश ब्रिक्स सदस्यता को पुणी थे फेरी ने रेस्पनसबल अटें राष्ट्रपति जेबियर माइली नेतृत्व आर्जेना ओपचारिक रूपये ब्रिक्स रो समिट रही मैं ये रही मेम्बरसीप रही हटि তবে দক্ষিণবন্ধে নেতা অটন রাষ্ট্রপতি মাই লিজি কি ব্রিক্সে সামিল হবার আর্জেটিনার যে নিষ্পতি ওটাই দেওয়া তাঁকর সেই ইলেকশন বা তা ইলেকশন যে কুযাই যে আমি এইটা করে সেটা করে সে যে লোক যে মু ব্রিক্স রু মেম্বরশিপ হটাই দেবি সেটা সে করি ব্রিক্স যেমন

ଡିପ୍ସି ମାଇନିଂ ଆଣ୍ଡ ରିସୋର୍ସ ଏକ୍ସପ୍ଲୋରେଜେସନ୍ ଗଭୀର ସମୁଦ୍ରରେ ଖନନ ଏବଂ ସଂଶୋଧନର ଅନ୍ୱେଷଣ ଚୀନ୍ର ମେଙ୍ଗଜେଙ୍ଗ ଗଭୀର ସମୁଦ୍ର ଖନନ ଜାହାଜର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଗଭୀର ସମୁଦ୍ରରେ ଖନନ ଏବଂ ସଂଶୋଧନର ଅନ୍ୱେଷଣ ମେଙ୍ଗଜେଙ୍ଗ୍ ଚୀନ ଦ୍ୱାରା ବିକଶିତ ଏକ ଅତ୍ୟାଧୁନିକ ମହାସାଗର ଡ୍ରିଲିଂ ଜାହାଜ ଅଟେ ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି ପୃଥିବୀର ଆବରଣ ଏବଂ ସମ୍ଭାବିତ ଗଭୀର ସମୁଦ୍ର ସଂଶୋଧନର ରହସ୍ୟର ଠିକଣା ଲଗାଇବା ମେଙ୍ଗଜେଙ୍ଗ୍ ପାଖରେ ଦୁନିଆର ସବୁଠୁ ଗଭୀର ଡ୍ରିଲିଂ ମାନେ ଅଧିକ ଗଭୀରକୁ ଡ୍ରିଲିଂ କରିବାର ମେସିନ୍ ରହିଛି ଏବଂ ଉନ୍ନତ ଡ୍ରିଲିଂ ସିଷ୍ଟମ୍ ରହିଛି ତେବେ ଏହାକୁ ସେ ପଲ୍ ନଦୀ ମୁହାଣରେ ନିଜର ପ୍ରଥମ ପରୀକ୍ଷଣ ଯାତ୍ରା ପୁରୀ ମାନେ ପୂରା କରିବା ଏବଂ ଏହାକୁ ଘରେ ଏବଂ ଅନ୍ତରାଷ୍ଟ୍ରୀୟ ବୈଜ୍ଞାନିକ କାର୍ଯ୍ୟକ୍ରମ ପାଇଁ ଡିଜାଇନ୍ କରାଯାଇଅଛି ତେବେ ଏ ଯେଉଁ ଜାହାଜ ରହିଛି ତାର ମୁଖ୍ୟ ବିଶେଷତଃ ହେଉଛି ଅଦ୍ିତୀୟ ଡ୍ରିଲିଂ କ୍ଷମତା ଯିଏକି ସମୁଦ୍ରର ଭୂପୃଷ୍ଠରେ ଏଗାର ହଜାର ମିଟର ପର୍ଯ୍ୟନ୍ତ ପହଞ୍ଚିପାରିବ ଯିଏକି ଏହି ଗଭୀର ସମୁଦ୍ରରେ ଖନଦେବ ଅନଶନ ପାଇଁ ମଧ୍ୟ ଉପଯୁକ୍ତ କରୁଅଛି ତାକୁ ନେକ୍ସଟ କ୍ୱଶ୍ଚିନ୍ ୱାଟ୍ ଇଜ ଦ ପ୍ରାଇମେରୀ ଗୋଲ୍ ଅଫ୍ ଇସ୍ରୋଜ୍ ପ୍ଲାନ୍ ଟୁ ଲଞ୍ଚ ଫିଫ୍ଟି ସାଟେଲାଇଟ୍ସ୍ ଇନ୍ ଦ ନେକ୍ସଟ ଫାଇଭ୍ ଇୟର୍ ଆଗାମୀ ପାଞ୍ଚ ବର୍ଷରେ ପଚାଶଟି ଉପକୃତ ଲଞ୍ଚ କରିବାର ଯେଉଁ ଇସ୍ରୋର ଯୋଜନାର ପ୍ରାଥମିକ ଲକ୍ଷ୍ୟ କ'ଣ ଅଟେ ନା ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି স্ট্রেন্দেনিং ন্যাশনাল সিক্যুরটি থ্রু জিও ইন্টেলেজেন্স গ্যাদিং আগামী পাঁচ বর্ষ মধ্যে পচাশটি উপগ্রহ লঞ্চ যে যোজনা রয়েছে তার প্রাথমিক লক্ষ্য রয়েছে ভূপৃষ্ঠ বা যে সিক্রেট তথ্য রয়েছে তাকে একত্র করি রাষ্ট্রীয় সুরক্ষাকে মজবুত করা ইসরোর অধ্যক্ষ এ সোমনাথ আগামী পাঁচ বর্ষের পচাশটি উপগ্রহ লঞ্চ করি যোজনার ঘোষণা প্রাথমিক লক্ষ্য যেটা কি আমি বর্তমানে কলে ଜିଙ୍ଗ୍ ନ୍ୟାସନାଲ୍ ସିକ୍ୟୁରିଟି ଥ୍ରୁ ଜିଓ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଠିକ୍ ଅଛି ଏହି ଇନିସିଏଟିଭରେ ସେନାର ଗତିବିଧି ଉପରେ ନଜର ରଖିବା ଏବଂ ବ୍ୟାପକ କ୍ଷେତ୍ରରେ ଛବିକୁ କ୍ୟାପ୍ଚର କରିବାର କ୍ଷମତା ସହିତ ବିଭିନ୍ନ ପକ୍ଷରେ ଉପଗ୍ରହର ଏକ ପର ସୃଷ୍ଟି କରିବା ସାମିଲ ଅଟେ ନେକ୍ସଟ କ୍ୱସନ୍ ହ୍ୱାଟ୍ ଇଜ୍ ଇଣ୍ଡିଆଜ୍ କରେଣ୍ଟ ଗ୍ଲୋବାଲ୍ ବ୍ୟାଙ୍କ ଇନ୍ ଷ୍ଟିଲ୍ ପ୍ରଡ଼କ୍ସନ୍ ইস্পাত উৎপাদন ভারতের বর্তমান বৈশ্বিক র্যাঙ্ক কণ অটে তো আনসার হচ্ছে আপনার সেকেন্ড ভারত বৈশ্বিক স্তরের দ্বিতীয় সবুঠ বড় ইস্পাত উৎপাদক হয়ে গেলে ভারত এবার দুনিয়া ইস্পাতর দ্বিতীয় সবুঠ বড় উৎপাদক হয়েকি বাহারি দেশের ইস্পাত ক্ষেত্রে এক প্রতীক অটে এই ঘোষণা ভারতের ইস্পাত এবং ইস্পাত মন্ত্রালয় তরফ আসছে যে ঘরো ইস্পাত উৎপাদন রিপোর্টে পাখাপাখি নাইনটি মিলিয়ন টন কুযি

কোবিল অক্টোবৰ উনৈছশ ৰে ইণ্ডিয়ান অইল্ৰে সামিল হোৱা পাখা পাখি তিৰিছ বৰ্ষ পৰ্যন্ত তাৰ সৈতে অতি নেক্সট কেশচিন হু হেজ বিন আপইণ্টেড এজ দ ডিৰেক্টৰ জেনেৰেল অফ ফায়াৰ চৰ্ভিছ চিভিল ডিফেন্স এণ্ড হোমগাৰ্ডছ অগ্নিশমন সেৱা নাগৰিক সুৰক্ষা আৰু হোমগাৰ্ডৰ মহানিশকৰ কাহু নিয কৰলা ত' আনচৰ হ'ব আপোনালোকৰ বিবেক শ্ৰীবাস্তৱ বিবেক শ্রীবাস্তব যইপিএস অফিসার অগ্নিশমন সেবা নিক সুরক্ষা এবং হোমগার্ড মহাদেশক রূপে নিযুক্ত সমিতি সেবা নাগরিক সুরক্ষা এবং মহাদেশক রূপে গুজরাট ক্যাডর উনিশশো আইপিএস অধিকারী বিবেক নিযুক্তি মঞ্জুরি দিয়েছে অঠাইশ কার্মিক এবং প্রশিক্ষণ বিভাগ ডিও পিটি ନେକ୍ସଟ କୋଶ୍ଚନ ଇନ୍ ହ୍ୱିଚ୍ ପ୍ଲେସ୍ ଇନ୍ ଇଜ୍ ଫାଷ୍ଟ ସମରିନ୍ ଟୁରିଜିମ୍ ଫ୍ୟାସିଲିଟି ସେଟ୍ ଟୁ ବି ଇଣ୍ଟ୍ରୋଡ୍ୟୁଷ୍ଟ ଭାରତର ପ୍ରଥମ ବୁଡ଼ାଜହାଜ ପର୍ଯ୍ୟଟନ ସୁବିଧା କେଉଁ ସ୍ଥାନରେ ଆରମ୍ଭ କରାଯିବ ତା ଆନ୍ସର ହେଉଛି ଆପଣଙ୍କର ଦ୍ୱାରକା ଗୁଜୁରାଟ ଗୁଜୁରାଟ ସରକାର ଦ୍ୱାରକାରେ ଭାରତର ପ୍ରଥମ ବୁଡ଼ାଜହାଜ ପର୍ଯ୍ୟଟନ ଆରମ୍ଭ କରିବା ପାଇଁ ଯୋଜନା କରୁଅଛନ୍ତି ଗୁଜୁରାଟ ସରକାର ହିନ୍ଦୁ ଧର୍ମର ମହତ୍ଵପୂର୍ଣ୍ଣ ପାରମାଣିକ ମହତ୍ଵ ସହିତ ଦ୍ୱାରକାର ପାଖରେ ଏକ ଛୋଟ ଦ୍ୱୀପ ଯେଉଁଟାକି ଦ୍ୱାରକା ପାଖରେ ମାନେ ସାମୁଦ୍ରିକ ଜୀବନର